ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଆଜି ଦେଖୁଛନ୍ତି NMMS class. ଏହି କ୍ଲାସ୍ରେ ଆଜି ଆମେ ଅଷ୍ଟମ ଶ୍ରେଣୀର 2025ରେ NMMSର ଯେଉଁ ଅଷ୍ଟାଦଶ ଅଧ୍ୟାୟର ଯେଉଁ ବାୟୁ ଓ ଜଳ ପ୍ରଦୂଷଣ ବିଷୟଟି ରହିଛି, ତାକୁ ଆଲୋଚନା କରିବା। ତୁମର ଡିସେମ୍ବର ଯେଉଁ 7 ତାରିଖରେ ଏକ୍ଜାମ୍ ରହିଛି, ଏକ୍ଜାମ୍ର ଯେଉଁ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ ଯେଉଁ କ୍ଲାସ୍ର PDF ମଧ୍ୟ ପାଇଯିବ। ଦେଖ, ଆମର 7 ତାରିଖରେ ଯେଉଁ ଏକ୍ଜାମ୍ ରହିଛି, ଡିସେମ୍ବର 7 ତାରିଖରେ, ସେଥିରେ ଯେଉଁ ରିଏଲ୍ କ୍ୱେଶ୍ଚନ୍ଟି ଆଲୋଚନା କରିବି, ତାର କିଛି ପୂର୍ବରୁ ମୁଁ ଦେଖିଦେଉଛି ଯେଉଁ ଏକ୍ଜାମ୍ର ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ, ସେଗୁଡ଼ାକ ମୁଁ ଦେଖିଦେଉଛି, ସେଗୁଡ଼ାକ ମଧ୍ୟ ଦେଖିନିଅ। 1 ନମ୍ବରରେ ରହିଛି, ପୃଥିବୀରେ କେତେ ପ୍ରତିଶତ ଲୋକ ଭଲ ପାଣି ପିଇବାକୁ ପାଆନ୍ତି ନାହିଁ? 25, 20, 15 ଏବଂ 18। ତ ୟା ଭିତରୁ 1 ନମ୍ବରରେ ଯାକି ଏରେ ଆସିବ 25%। 2 ନମ୍ବର ଦେଇଛି, ବାୟୁରେ କେଉଁ ଗ୍ୟାସ୍ର ପରିମାଣ 78 ଶତକଡ଼ା? N2, O2, H2, CO2। 2 ନମ୍ବରରେ ଆସିବ ଯାହାକି N2। 3 number ଦିଆଯାଇଛି, ବାୟୁରେ କେଉଁ ଗ୍ୟାସ୍ ପରିମାଣ 21 ଶତକଡ଼ା? N2, O2, H2, CO2। 3 ନମ୍ବରରେ ଯାହାକି O2 ଆସିବ ବା ଅମ୍ଳଜାନ ଆସିବ। ଓଜନ ଢାଲୁ ସୂର୍ଯ୍ୟାଲୋକରୁ କ'ଣ ଶୋଷଣ କରେ? ଦୃଶ୍ୟମାନ ରଶ୍ମି, ଆଲଫା ରଶ୍ମି, ବିଟା ରଶ୍ମି, UV ରଶ୍ମି। 4 ନମ୍ବର ଯାହାକି ଡିରେ ଆସିବ UV ରଶ୍ମି। ପେଟ୍ରୋଲ ଓ ଡିଜେଲରୁ ନିର୍ଗତ କଣିକା କାହା ଦ୍ୱାରା ଶରୀରରେ ପ୍ରବେଶ କରେ? ରକ୍ତ ସଞ୍ଚାଳନ, ଆଲୋକ ଶୋଷଣ, ଶ୍ୱସନ, ଶ୍ୱାସକ୍ରିୟା। ଯାହାକି 5 ନମ୍ବର ଡିରେ ଆସିବ ଶ୍ୱାସକ୍ରିୟା। 6 ନମ୍ବର ଦିଆଯାଇଛି, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? Carbon dioxide, sulphur dioxide, methane ଏବଂ ନାଇଟ୍ରୋଜେନ୍ ଦିଆଯାଇଛି। 6 ନମ୍ବର ଡିରେ ଆସିବ ନାଇଟ୍ରୋଜେନ୍। 7 ନମ୍ବର ଅଛି, ଅନୁମାନ କରାଯାଇଛି ଏହି ଶତାବ୍ଦୀରେ ଶେଷ ବେଳକୁ ପୃଥିବୀର ହାରାହାରି ତାପମାତ୍ରା କେତେ ବଢ଼ିଯିବ? 4 ଶତକଡ଼ା, 4 ଡିଗ୍ରୀ, 3 ଡିଗ୍ରୀ ଏବଂ 2 ଡିଗ୍ରୀ ଏବଂ 1 ଡିଗ୍ରୀ ଦିଆଯାଇଛି। ତ 7 ନମ୍ବର ଯାହାକି ଆସିବ 2 ଡିଗ୍ରୀ ବଢ଼ିଯିବ। 8 ନମ୍ବର ଦିଆଯାଇଛି, କେଉଁ ମସିହାରୁ ଗଙ୍ଗା ଆକ୍ସନ୍ ପ୍ଲାନ୍ ନାମରେ ଯୋଜନା ଆରମ୍ଭ ହେଲାଣି? 1982, 1984, 1985 ଏବଂ 1986। ତ 8 ନମ୍ବର ଆସିବ ଯାହାକି ସି, 1985ରେ। ବାୟୁରେ କେତେ ଶତକଡ଼ା ଅମ୍ଳଜାନ ଥାଏ? 21, 20, 21, 77 ଏବଂ 78। 9 ନମ୍ବର ଆସିବ ବିରେ, ସମସ୍ତେ ଜାଣିଛ, 21 ଶତକଡ଼ା। 10 ନମ୍ବର ଦିଆଯାଇଛି, ତାଳଚେର ଅଞ୍ଚଳରେ କାହା ଦ୍ୱାରା ବେଳେବେଳେ ଧୂଆଁ ଓ ଧୂଳିକଣା ବାୟୁମଣ୍ଡଳରେ ଅଧିକ ହେଉଛି? କୋଇଲା ଗୁଣ୍ଡ, ପଥର ଗୁଣ୍ଡ, ତାପରେ ହେଉଛି ଉଡ଼ନ୍ତା ପାଉଁଶ ଆଉ ସମସ୍ତ। ତ 10 ନମ୍ବର ଯାହାକି ସିରେ ଆସିବ ଉଡ଼ନ୍ତା ପାଉଁଶ। 11 ନମ୍ବରରେ, ଜୀବାଶ୍ମ ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍, ଅମ୍ଳଜାନ ଏବଂ ଯବକ୍ଷାରଜାନ। ତ 11 ନମ୍ବର ବିରେ ଆସିବ ଯାହାକି କାର୍ବନ ମନୋକ୍ସାଇଡ୍। କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ଥାଇ ଅତି ବାଇଗଣୀ ରଶ୍ମିକୁ ଶୋଷି ନିଏ? ଓଜନ, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍ ଏବଂ କାର୍ବନ ମନୋକ୍ସାଇଡ୍ ଦିଆଯାଇଛି। ତ 12 ନମ୍ବର ଯାହାକି ଏରେ ଆସିବ ଓଜନ। 13 ନମ୍ବର ଯାଇଛି, ଗଙ୍ଗା ଆକ୍ସନ୍ ପ୍ଲାନ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1986, 1988, 1985 ଏବଂ 1989। 13 ନମ୍ବର କି ଏରେ ଆସିବ 1986ରେ। 14ରେ ଦିଆଯାଇଛି, ଦେଖ ଯେ ମଥୁରା ତୈଳ ରିଫାଇନାରୀରୁ ନିର୍ଗତ କ'ଣ ଯୋଗୁଁ ମାର୍ବଲର ରଙ୍ଗ ହଳଦିଆ ହୋଇଯାଉଛି? ଧୂଳିକଣା, ଧୂଆଁ, କଣିକା ମିଶା ଧୂଆଁ ଏବଂ କେଉଁଟି ନୁହେଁ। ତ 14 ନମ୍ବର ଯାକି ସିରେ ଆସିବ କଣିକା ମିଶା ଧୂଆଁ। କୁହୁଡ଼ି ଧୂଆଁ ମିଶି ଡେସ୍ ସୃଷ୍ଟି ହୁଏ? କାକର, ତୁଷାର, ବାଷ୍ପ ଏବଂ ସ୍ମୋକ୍। 15 ଆସିବ ସ୍ମୋକ୍ ତିଆରି ହୁଏ। କେଉଁ ଗ୍ୟାସ୍ ରକ୍ତର ଅମ୍ଳଜାନ ପରିବହନ କ୍ଷମତା ହ୍ରାସ କରେ? CO, CO2, SO2, CFC। ଯାହାକି 16 ନମ୍ବର ଆସିବ ଏରେ CO ଉତ୍ପନ୍ନ କରେ। ତ ଏଇଠି ତ ସରିଲା ଯାହାକି ଆମର ଅଷ୍ଟାଦଶ ଅଧ୍ୟାୟ ବାୟୁ ଓ ଜଳ ପ୍ରଦୂଷଣ ବିଜ୍ଞାନ ମଧ୍ୟ ଏଇଠି ସରିଗଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଯେଉଁ ତୁମର ଡିସେମ୍ବର 7 ତାରିଖରେ ରହିଛି ଏକ୍ଜାମ୍, ତ ଏକ୍ଜାମ୍ର ରିଏଲ୍ କ୍ୱେଶ୍ଚନ୍ଟି ନିଶ୍ଚିତ ଭାବରେ ପାଇଯିବ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲକୁ ମଧ୍ୟ ସେୟାର କର।